କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରର ସାହୁପଡ଼ାଠାରେ ମା ଦୁର୍ଗାଙ୍କ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ ଚାଲିଛି। ଦେଖନ୍ତୁ ହଜାର ହଜାର ଲୋକ ଦର୍ଶନ କରୁଛନ୍ତି ମାଆଙ୍କର। ଦେଖନ୍ତୁ କିପରି ଦର୍ଶନ ଚାଲିଛି। ଲୋକମାନେ ଦେଖନ୍ତୁ ହଜାର ହଜାର ଲୋକ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଚାଲିଛି। ଦେଖନ୍ତୁ ଧୁମଧାମରେ ମାଆଙ୍କର ପୂଜା ଚାଲିଛି। ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଜୁନାଗଡ଼ ସହରର ମାରବାଡ଼ିପାଟରେ ମଧ୍ୟ ମା ଦୁର୍ଗାଙ୍କ ପୂଜା ଧୁମଧାମରେ ଚାଲିଛି। ବହୁତ ସୁନ୍ଦର ଦିଶୁଛି। ମାଆଙ୍କ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଭଲ ଚାଲିଛି। ଦର୍ଶନ କରନ୍ତୁ। ଦେଖନ୍ତୁ କିପରି ମାଆଙ୍କ ସୁବର୍ଣ୍ଣ ଉତ୍ସବ ଜୁନାଗଡ଼ ମାରବାଡ଼ିପାଟରେ ମଧ୍ୟ ମାଆଙ୍କର ଧୁମଧାମରେ ପୂଜା ଚାଲିଛି। ହଜାର ହଜାର ଲୋକ ଦର୍ଶନ କରୁଛନ୍ତି। ମାଆଙ୍କୁ ଦର୍ଶନ କରି ସୁଖ ମନାଉଛନ୍ତି। ଆନନ୍ଦ ହେଉଛନ୍ତି। ଖୁସି ମନରେ ଘରକୁ ଯାଉଛନ୍ତି। ପ୍ରଭାତ ସେବନ କରୁଛନ୍ତି। ମାରବାଡ଼ିପାଟରେ ପ୍ରତ୍ୟେକ ଦିନ ପ୍ରଭାତ ସେବନ ମଧ୍ୟ ବ୍ୟବସ୍ଥା କରିଛନ୍ତି। ମାରବାଡ଼ିପାଟରେ କୀର୍ତ୍ତନ ହେଉଛି। ଜୁନାଗଡ଼ ସହରଟି ଲାଇଟ୍ ଆଲୁଅରେ ଝଲକି ଉଠୁଛି। ଚାରିଆଡ଼େ ଲାଇଟ୍ ଡେକୋରେସନ ହେଉଛି। ଦେଖନ୍ତୁ କିପରି ସୌନ୍ଦର୍ଯ୍ୟ ଜୁନାଗଡ଼ ସହରଟି ଦିଶୁଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଲ ଚନ୍ଦ୍ର ଶତପଥୀ।